ସୁଭଦ୍ରା ମାୟା ଭଜନ। ଶକ୍ତି ସ୍ୱରୂପିଣୀ ଜଗତ ଜନନୀ ସୁଭଦ୍ରା ମାଲୋଇଛୁ ତୁହି, ଦୁଇ ଭାଇ ମଧ୍ୟରେ ଉଭା ହୋଇଅଛୁ, ହଳଦୀ ମୁଖିଆ ଭଉଣୀ ତୁହି। କେଉଁ ଯୁଗରୁ ମା ଅବତାର ହେଲ, କେହି କିଛି କରି କହିପାରିବେ ନାହିଁ। ସତ୍ୟ ଯୁଗ ପୂର୍ବେ କେଉଁ ଯୁଗ ଥିଲା, ଆଦ୍ୟ ଯୁଗ ଥିଲା ଭାବୁଛି ମୁହିଁ। ନୃସିଂହ ପୁରାଣ ସତ୍ୟ ଯୁଗ କଥା, ନୃସିଂହ ଯାଇଥିଲେ ବିଭା ହେବା ପାଇଁ। ଲକ୍ଷ୍ମୀ ନୃସିଂହକୁ ଦର୍ଶନ ଦେଇଛ, ନୃସିଂହ ପୁରାଣ ପଢ଼ିଛି ମୁହିଁ। ଯୁଗ ଯୁଗ ଧରି ପୂଜା ପାଉଅଛ, ବଳିଆ ସୁଭଦ୍ରା କାଳିଆ ହୋଇ। ଦୁଇ ଭାଇ ହେବେ କଳ୍କି ଅବତାର, ଯୋଗ ମାୟା ହୋଇ ବୁଲିବୁ ତୁହି। ଲକ୍ଷ୍ମୀ ନାରାୟଣ ହୋଇଅଛୁ ମାତ, ଆଦି ଶକ୍ତି ଅନାଦି ହୋଇଛୁ ତୁହି। ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ଦେଇ ମାତ, ଏ ସୃଷ୍ଟି ନିର୍ମାଣ କରିଛୁ ତୁହି। ତ୍ରେତୟା ଯୁଗରେ ସୀତାରାମ ହେଲ, ଦୁଷ୍ଟ ନିବାରଣ କରିବା ପାଇଁ। ଦ୍ୱାପର ଯୁଗରେ ରାଧା କୃଷ୍ଣ ହେଲୁ, ଦୁଷ୍ଟ ନାଶୀ ସନ୍ଥ ପାଳିବା ପାଇଁ। ମାତା ଗର୍ଭେ ମୋର ରୂପ ଗଢ଼ିଅଛୁ, ହାତ ଗୋଡ଼ ମୁଣ୍ଡ ଗଢ଼ିଛୁ ତୁହି। ଜୀବଦାନ ଦେଇ ଜନ୍ମ ଦେଇଅଛୁ, ମାତା ରୂପେ କ୍ଷୀର ଖୋଇଛୁ ତୁହି। ବସୁମାତା ରୂପେ ଭାତ ରୁଟି ଦେଲୁ, ଫଳ ମୂଳ ଦେଲୁ ଜନନୀ ହୋଇ। ଯୁବତୀ ହୋଇଲୁ ତୁ ତ ବିଭା ହେଲୁ, ପୁଅ ଝିଅ ଜନ୍ମ ଦେଇଛୁ ତୁହି। ମାତା ହୋଇଅଛୁ ଶାଶୁ ହୋଇଅଛୁ, ମାଇଁ ହୋଇଅଛୁ ଭଉଣୀ ତୁହି। ମାଉସୀ ହୋଇଛୁ ପିଉସୀ ହୋଇଛୁ, ଝିଆରୀ ହୋଇଛୁ ଭାଣିଜୀ ତୁହି। ଝିଅ ହୋଇଅଛୁ ନାତୁଣୀ ହୋଇଛୁ, ବୋହୂ ହୋଇଅଛୁ ଜଗତେ ତୁହି। ବସୁ ମାତା ହେଲୁ ଗଙ୍ଗା ମାତା ହେଲୁ, ଗାଈ ହୋଇ କ୍ଷୀର ଦେଇଛୁ ତୁହି। ଦଶପଦ ଗୀତ ଭାବରେ ଲେଖିଲି, ସପ୍ତ ପୁରୁଷଙ୍କ ଉଦ୍ଧାର ପାଇଁ। ଶ୍ରୀ ମଧୁସୂଦନ ଗେରୁ ନାମ ମୋର, ସୁଭଦ୍ରା ଆଶୀର୍ବାଦ ମାଗୁଛି ମୁହିଁ। ନମସ୍କାର।